ଗଞ୍ଜାମ ଜିଲ୍ଲା ଆସିକା ଭେଟନେଇ ଅଞ୍ଚଳରୁ ଉଦ୍ଧାର ହେଲା ମୃତ କୃଷ୍ଣସାର ମୃଗ। ଜଗତପଡ଼ିଆଠାରେ ଏକ ମୃତ ଅଣ୍ଡିରା କୃଷ୍ଣସାର ମୃଗ ଉଦ୍ଧାର ହୋଇଛି। ଗତକାଲି ଏକ ଅଜଣା ଗାଡ଼ି ଧକ୍କାରେ ଏହି ମୃଗର ମୃତ୍ୟୁ ହୋଇଥିଲା। ତେବେ ଏ ନେଇ ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ମୃତ ମୃଗକୁ ଉଦ୍ଧାର କରାଯାଇଛି। ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିରୂପଣ କରାଯିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ କେଉଁ ସମୟରେ ନବାନ୍ନ ଲାଗି ହେବ ଏହାର ସ୍ଥିର କରିବା ପାଇଁ ଆଜି ଅପରାହ୍ନରେ ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକରେ ଲଗ୍ନ ନିରୂପଣ କରିବେ। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନ ପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପର୍ବ ଅନୁଷ୍ଠିତ ହେବାର ବିଧି ରହିଛି। ଆଜି ପବିତ୍ର ନନ୍ଦ ଉତ୍ସବ। କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର ବିଳମ୍ବିତ ରାତିରେ କାରାଗାରରେ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ପରେ ତାଙ୍କୁ ମଥୁରା ନଗରୀରୁ ଗୋପପୁରରେ ନେଇ ଛାଡ଼ିଛନ୍ତି ବାପା ବସୁଦେବ। ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଗୋପପୁରରେ ଉତ୍ସବର ପରିବେଶ। ଭଗବାନଙ୍କର ଏହି ଲୀଳାଖେଳା ଦେଖିବାକୁ ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ପୂଜାର୍ଚ୍ଚନା ସହିତ ଲମ୍ବା ଧାଡ଼ିରେ ଯାଇ ଶ୍ରୀକୃଷ୍ଣଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର ପୁଅ ଜନ୍ମ ଖୁସିରେ ଉତ୍ସବ ପାଳନ କରୁଛନ୍ତି ନନ୍ଦ ରାଜା। ବ୍ରହ୍ମପୁରରେ ଷୋହଳ ଖଣ୍ଡ ଗୋପାଳ ସମାଜ ପକ୍ଷରୁ ଆୟୋଜିତ ହୋଇଛି ନନ୍ଦ ଉତ୍ସବ। ଶ୍ରୀକୃଷ୍ଣଙ୍କ ନଗର ପରିକ୍ରମା ପରେ ଦହିହାଣ୍ଡି ଭଙ୍ଗାଯିବ। ବ୍ରହ୍ମପୁର ଗୋଷାଣୀ ନୂଆଗାଁରେ ଥିବା ଏକମାତ୍ର ରୁକ୍ମିଣୀଙ୍କ ମନ୍ଦିର ଏବଂ ଗୋକୁଳଧାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 11 ଦିନର ଅଧିବେଶନରେ ବିରୋଧୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ଚାଷୀ ଓ ବେକାରୀ ସମସ୍ୟା ନେଇ ସରକାରଙ୍କୁ ଅଡୁଆରେ ପକାଇବ କଂଗ୍ରେସ, ସେପଟେ ଚାଷୀ ଆତ୍ମହତ୍ୟା ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ ବିଜେପି। ତେବେ ମହାନଦୀ, ପୋଲାଭରମ, ତୈଳଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେଡି। ଉଣେଇଶ ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜାରି ରହିଛି। 4 ତାରିଖ ଡେଡ୍ଲାଇନ୍ ଥିବାବେଳେ 5 ତାରିଖରେ ଗୁରୁଦିବସକୁ କଳା ଦିବସ ଭାବେ ପାଳନ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସ୍କୁଲ କଲେଜରେ ତାଲା ପଡ଼ିବା ସହିତ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ଘୋଷଣା କରିଛି ସଂଘ। ଏହାପରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ଚେତାଇ ଦେଇଛି। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦାବିରେ ଅହୋରାତ୍ର ଧାରଣା ଜାରି ରଖିଛି ସଂଘ। ଆମ ପହଞ୍ଚ ଆପଣଙ୍କ ଶକ୍ତି ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia, ୟୁଟ୍ୟୁବ୍ ଚ୍ୟାନେଲ /news18odia। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।